ଏହି ପୋଖରୀଟି ଆମ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଝାଡ଼ବନ୍ଧ ଗ୍ରାମରେ ଅଛି। ଏହା ଏକ ସର୍ବସାଧାରଣ ପୋଖରୀ, କିନ୍ତୁ ଏହି ଚାରିପାଖରେ ଥିବା କଳକାରଖାନା ଯେମିତି ରୁଙ୍ଗଟା ମାଇନ୍ସ ଲିମିଟେଡ଼, ଭୂଷଣ, ଟାଟା ଆଉ GMR, ପାଖାପାଖି ସାଲଭାନିଆ, ଏଇ ଯେଉଁ ସବୁ କମ୍ପାନୀ ଅଛି, ଏମାନଙ୍କର ପ୍ରଦୂଷଣ ଦ୍ୱାରା, ବାୟୁ ପ୍ରଦୂଷଣ ଦ୍ୱାରା ପୋଖରୀଟା ଆଉ ସର୍ବସାଧାରଣ ଗାଧୋଇବା ଯୋଗ୍ୟ ନାହିଁ, ଯାହାଫଳରେ କି ଲୋକମାନେ ବହୁତ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ତା ସହିତ ଏବେ ସେଇ ପଲ୍ୟୁସନ୍ ଯୋଗୁଁ ଆପଣ ଦେଖୁଥିବେ ପୋଖରୀରେ କେତେ ମାଛ ସବୁ ମରିକି ଭାସୁଛନ୍ତି। ତେଣୁ ଓଡ଼ିଶାର ଯେଉଁ ଆମର ପ୍ରଶାସନ ବିଭାଗ ଅଛି, ସର୍ବସାଧାରଣଙ୍କ ପରିସ୍ଥିତିକତାକୁ କେତେ ଦୃଷ୍ଟିରେ ରଖିଛନ୍ତି ସେଇଟା ଏଥିରୁ ଜଣାପଡ଼ୁଛି। ଓଡ଼ିଶା ସରକାର ଲୋକମାନଙ୍କୁ ଧୂଳି ଧୂଆଁ ଦେଇ ଖଣି କାରଖାନା ଖୋଲି ଏଠାରେ ବାହା ନେଉଛନ୍ତି। ତେଣୁ ଆପଣମାନେ ଏହାର ବିଚାର କରିବା ପାଇଁ ମୁଁ ଏହା ଏଗନେଷ୍ଟରେ ଗୋଟେ କମ୍ପ୍ଲେନ୍ ପ୍ରଦୂଷଣ ବିଭାଗ ଓଡ଼ିଶାକୁ ପଠାଇବି ଏବଂ ଏହି ଭିଡ଼ିଓକୁ ସେଥିରେ ଆଟାଚ୍ କରି ଆପଣ ଦେଖିପାରୁଥିବେ ସବୁ ମାଛ ସବୁ ମରିକି କେମିତି ଭାସି ବୁଲୁଛନ୍ତି ମାଛ ଗୁଡ଼ା। ପୋଖରୀରେ ଇଏ 11 ଏକର ପୋଖରୀ, ସମ୍ପୂର୍ଣ୍ଣ ପୋଖରୀରେ ମଝିରେ ଅବସ୍ଥା ଏଇଆ ହେଉଛି, ଯେତେବେଳେ ଡଷ୍ଟ ପ୍ରଚୁର ମାତ୍ରାରେ ପଡ଼ୁଛି ଏଇ ଅବସ୍ଥା ହେଉଛି। ତେଣୁ ଏଠି ଲୋକ ଗାଧୋଇବେ ପାଧୋଇବେ କିପରି, ଏହା ଏକ ବିଚାର ଯୋଗ୍ୟ କଥା। ଠିକ୍ ଅଛି, ରହୁଛି, ଧନ୍ୟବାଦ।